ଆଜି ପରା ବୁଧବାର, ଆପଣମାନେ ଶୁଖୁଆରେ ଖାଇବେନି କି? ତ ଆସନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ୱେଲକମ୍ କରୁଛି ଆଉ ଗୋଟେ ମୋର ନ୍ୟୁ ବ୍ଲଗକୁ। ଯଦି ଆପଣ ଚାହୁଁଥିବା ଜିନିଷ ଆପଣଙ୍କର ଗୋଟେ ଚୁଟକିରେ ହେଇଯିବ, ତାହେଲେ କହିଲେ ଆପଣଙ୍କୁ କେମିତି ଲାଗିବ? ଭଲ ଲାଗିବ ନା? ଆଜି ମୁଁ ବି ଚୁଟକିରେ ମୁଁ ଚାହୁଁଥିବା କାମ ମୋର ହେଇଯାଇଥିଲା। ଯେମିତିକି ମସଲା ବଟା, ନା ଗ୍ରାଇଣ୍ଡର ଦରକାର ହେଇଥିଲା ନା ଶିଳ ଦରକାର ହେଇଥିଲା। ମୁଁ ଗୋଟେ ଚୁଟକିରେ ମସଲାକୁ ବାଟିଦେଲି। ମୁଁ ବକର ବକର ହଉଛି ବୋଲି ଆପଣ ମାନେ ରାଗନ୍ତୁନି, କାହିଁକି ନା ସେଇଟା ମୋର ଜନ୍ମଗତ ଅଭ୍ୟାସ। ହଉ ଏବେ ଛାଡନ୍ତୁ ସେ କଥା। ଆଚ୍ଛା କହିଲେ, ମୋ ଶୁଖୁଆକୁ ଦେଖି ଆପଣ ମାନଙ୍କର ଇଚ୍ଛା ହେଲାଣି କି ନାହିଁ ଖାଇବାକୁ? ଯଦି ଆପଣମାନେ ଆଗରୁ କେବେ ଶୁଖୁଆ ରାଇ କରିଥିବେ, ତାହେଲେ କେମିତି ପ୍ରୋସେସରେ କରନ୍ତି ସେଇଟା ମତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ କୋଉମାନଙ୍କୁ ଶୁଖୁଆ ନ ଭଲ ଲାଗେ ସେମାନେ ବି କମେଣ୍ଟରେ ମତେ ନିଶ୍ଚିନ୍ତ ଜଣେଇବେ। ଏଇ ଦେଖ, ଏବେ ମୋ ସାଙ୍ଗ ଆସି ମୋ ପାଖରେ ହାଜର। ମତେ ବେଳେ ବେଳେ ଏମିତି ଫିଲ୍ ହୁଏ କି ଏ ଶୀତ ଦିନରେ ମତେ ଲାଗେ କି ଭଗବାନ ବୋଧେ ଏସି ସୁଇଚ ବନ୍ଦ କରିଦେବାକୁ ଭୁଲି ଯାଇଛନ୍ତି। ଭାଇ, ଏଇ ଶୀତ ଦିନରେ ମୋର ପ୍ରକୃତ ସାଙ୍ଗ ହେଲା ମୋ ବ୍ଲାଙ୍କେଟ। ଆରେ ଆରେ, ଆପଣ ମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ମୋର ଶୁଖୁଆ ରାଇ କେତେବେଳେ ସରିଗଲା ମୁଁ ନିଜେ ବି ଜାଣିପାରିଲିନି। ଥାଉ ଥାଉ, ଆପଣ ମାନେ ଆଉ ରାଗନ୍ତୁନି। ରହିଲି, ଜୟ ଜଗନ୍ନାଥ।